फ्रेंड्स गुरुवार जेमा समिले आपण मैंने के अच्छा आशा करछे समस्ते भल रे थिबे। मुई मिता मिता सोनपुरी ब्लॉग के आपण मानक स्वागत करछे। मोर साए जति नुआ पुण्य जुड़े छन समस्त को बहुत बहुत धन्यवाद। नुआ भिडियो के स्वागत समस्त को शुभ सकाल। आईटा सकाल पहला न ठीक है न 5:30 वर्षा होछे बहुत जोर देखुथिबे केतने केते वर्षा होछे। लाइन भी नाइन ये लाइट ऑन कर ब्लॉग स्टार्ट करछे। लाइन भी नाइन पल काली राती नु लाइन नाइन आर मत कि भल ना लगा जर आनछे जर थंडा खासी सब ही पूरा बहुत जोर बहुत वर्षा वर्षा पाके थंडा खासी पूरा बतरा लगी ଏଇଟା ମୁଇଁ ବ୍ରସ୍ ବର୍ଷା କରି ସାରିଲି ନ ଏଇଟା କଷାଡ଼ି ଗୁଟ କାଚିକି ମୁଇଁ ବୋଲୁଛେ ମାନେ ଛୁଆଁକେ ହେଲେ ହେନ ବୋଇଛେ ଲାଇନ୍ ନେନ ଆଉ ବର୍ଷା ହେଉଛି ବୋଲିକିରି ବସି ଦେଇଛେ ଏନୁ ନାଇଁ ଯିବା ଆର୍ କେନ୍ତା ବର୍ଷା ହେଉଛି ଚାଲୁନ୍ ଦେଖମା ଏଇଟାକିନି ବଣ୍ଡା ଛତ୍ର ଆମେ ସକାଳୁ କଲାବେଳେ ଆମର ସାନଟା ଏଇଟା କଥା ଲାଗୁଥିଲେ ମନ ମୋର ସାନ ଦିଅର ଆଉ ଏଇଟା ତାକୁ କାଲି କଙ୍କଡ଼ା ବେଛୁ ଚାବି ଦେଲା ରାତି ବୋଲି ଏଇଟା କହୁଥିଲେ ଆଉ ଏଇଟା ବଣ୍ଡେ ଛତ୍ରରେ ଦେମି ଆଉ ଏଇଟା କିନି ଡେରିରେ ବଣ୍ଡାଲି କାଞ୍ଜିକି ବର୍ଷା ହେଉଥିଲା ବହୁତ ଜୋର କେତେ ବର୍ଷା ହେଉଥିଲା ଆପଣମାନଙ୍କୁ ଦେଖେଇ ଦେଇଛେ ଆପଣମାନେ ଦେଖିବେ ଆଉ ଭିଡ଼ିଓ କଣ୍ଟିନ୍ୟୁ କଲେ ସବୁ ଜାଣିବେ ଭିଡ଼ିଓ ଭଲ ଲାଗ୍ବା ଆପଣମାନଙ୍କୁ ବୋଲେ ଲାଇକ୍ଟେ କରିବେ ଆଉ ଏଇଟା ଦେଖୁନ୍ ବାରିଆଡ଼େ ବଣ୍ଡେଇ ଦେଉଛେ ଆଉ ତାପରେ କୁଆଁକେ ଯିମା ଆମର କୁଆଁରେ କେତେ ପାନ୍ ଅଛି ଯେ ଦେଖିବେ ପୁରା ବହୁତ ଜୋର ପାନ୍ ପେକ୍ ତାର ମାନେ ହେଇଯାଇଛି ବା ଏଇଟା ହାତେ ଲମ୍ପେ ହେଉଛେ ହାତେ ଲମ୍ପେକିରି ବି ଆନି ହେସି ଆଉ ଦେଖୁନ୍ ପୁରା କୁଆଁକେ ପହଞ୍ଚିଗଲି ମୁଇଁ ଏଇଟା ଆଉ କୁଆଁ ଏଇଟା କପଡ଼ା କ'ଣ କାଚମି ଜର ଲାଗି ତ ଗଦାଗୁଦି ନାଇଁ କରବାର ଆଉ ଆବାଜରୁ ଜାଣୁଥିବେ ଆପଣମାନେ ବୋଲେ ଏଇଟା କପଡ଼ା ଖଣେ କାଚିଦେମି ଆଉ ହାତେ ବି ଲମ୍ପେକିରି ଦେଖେ ଆମେ ଆପଣମାନଙ୍କୁ ଦେଖିବେ ହାତେ ବି ଲମ୍ପେ ହେସି ଆଉ ପୁରା ଏ ବାଲ୍ଟିନ୍ତି ଲମ୍ପେକିରି ଆନ୍ମି ପ୍ୟାନ୍ ଆଉ ଏ କୁଆଁ ନେଇକିନି ଆମର 4-5 ଘର ସବୁ ଭାଇ ତାର ମାନେ କାକା ଘର ମାନେ ଆମର ଆଉ ଆମେ ମାନେ ସବୁ ଏଇ ପ୍ୟାନ୍ ୟୁଜ୍ କରସୁଁ ଆଉ କେତେ ମୁନଗା ପତର ଫୁଲ ବାଗି ପଡ଼ିଛି ଆମର କୁଆଁରେ ଯେ ଦେଖୁନ୍ ଆଉ ଇନେ କିନି ଛୁଆଁ ବୋଲସନ୍ କୁଆଁ ନାଇଁ ବୋଲନ୍ ଆଉ ପ୍ୟାନ୍ କିନ୍ତୁ ବହୁତ ବଢ଼ିଆ ପ୍ୟାନ୍ ଆଉ ଦେଖୁନ୍ ପୁରା ଜଲଜଲା କେଡ଼େ ସୁନ୍ଦର ପ୍ୟାନ୍ ଆଉ ଏଇ ପ୍ୟାନ୍ ରନ୍ଧାବଢ଼ା ବି କଲେ ଠିକ୍ ହେସି ଯେ କିନି ରନ୍ଧାବଢ଼ା ଆମେ ନାଇଁ କରୁ ଖାଲି ବାରିଆଡ଼େ ୟୁଜ୍ କରସୁଁ ମାନେ ଲେଟ୍ରିନ୍ ବାଥରୁମ୍ ଗଧାପଦା ଆଉ ଏଇଠି ୟୁଜ୍ କରସୁଁ ଆଉ ରନ୍ଧାବଢ଼ା ନାଇଁ କରୁ ନହେଲେ ଭାତୁନ୍ ବି ଭଲ୍ ହେସି କହେସନ୍ ଯେନ୍ମାନେ ରାନ୍ଧୁଛନ୍ ଆମେ ତ ନାଇଁ ରାନ୍ଧୁ ଆଉ ଏଇଟା କିଛି ଗୁଛା ଦେମି ପ୍ୟାନ୍ ଆଉ କପଡ଼ା କୁପୁଡ଼ି କାଞ୍ଚମି ତାପରେ ଆଇଲେ ଯାଇକିରି ନାସ୍ତା ପତର ବନାମି ଗାଧି ନେଇ ଗଲେ କିନି ଯେନ୍ତା ହେସି ଡେରି ହେଇଯାଇସି ଆଉ ଏଇଟା ଆସିକିରି ଚା ପ୍ୟାନ୍ ପିଇ ସାରିଲି ଆଉ ଏଇଟା ଆଲୁ ଯୋଡ଼େ କାଟୁଛେ ଆଉ ଭଲ୍ ନାଇଁ ଲାଗ୍ଲେ ବି ରାନ୍ଧବାର୍କେ ବାଧ୍ୟ ହେ ଆଉ ସେନ ଯେ ଶୁଇ ପଡ଼ୁଥିଲି ଇନ ଆଉ ଶୁଇବାର୍କେ ନି ମିଲେନ ରନ୍ଧାବଢ଼ା ଯେନ୍ତା ହେଲେ କର୍ବାର୍କେ ପଡ଼୍ସି ଆଉ ମୁଇଁ କିନି ଭଏସ୍ ବର୍ଜନ୍ ଦେଇନି ପାର୍ବାର୍ ଖାସି ଲାଗି ହେଥିର୍ଲାଗି ଛୋଟ ଛୋଟ ଭିଡ଼ିଓ ଛାଡ଼ୁଛେ ଏଇଟା ଆଉ ଆଲୁ ଟିକେ ବନେଇଦେମି ଖଟା ଟିକେ କରିଦେମି ଆଉ ଭାତ ଯୁଡ଼େ ରାନ୍ଧିଦେମି ଆର୍ କିଛି ନାଇଁ କରେନ ନେଇ ଭଲ ଲାଗ୍ବାର ମୋଟେ ମୋତେ ଆଉ ଝୁମରା ଲାଗୁଛି ଦେଖୁନ୍ ଆଉ ଦେଖ ରନ୍ଧାବଢ଼ା ସରିଲାନ ଆଉ ଏଇଟା ମାଜି ଧୋଇକିରି ଆଇଲିନ କଲାକୁଲି ସବୁ
खाना पीना करमु यहाँ पैन टे छी आनलि न तार मैंने पीबार पैन खाइबार पैन आउ यहाँ खाना पीना करमा उपरे गरम लगुच्छे जे पंखा चलेकिना बहिचे यहाँ कबार कम सारिकी और आम बाबू साहेब तो बाबू साहेब कहीं कि भल लगुले सब कबार करदेवे आ भल ना लगुले कि ना कर मोर आला बेले तो सारी न बोल छ बाकी मत टिके भी भल ना लगवा ठीक अच्छे चल तेल खाइमा पीमा खाई सारे फिर आपण मैं कर सामी कथा हो